ଏଇଟା ଆଗରୁ ଆଶା କରାଯାଉଥିଲା। ଆପଣ ଦେଖିବେ ଯେ ଆସାମରେ ଯାହା ହେଲା, ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ସେଟା ଘଟିବା ପାଇଁ ଯାଉଛି। ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି ସେଟା ଗଣତନ୍ତ୍ର ପ୍ରତି ବିପଦ। ଆପଣ ଭୋଟର ଲିଷ୍ଟର ପୁନର୍ଲିଖନ କରନ୍ତୁ, କାହାରି ଆପତ୍ତି ନାହିଁ। ଯେଉଁମାନେ ଫେକ୍ ଭୋଟର ତାହାକୁ କାଟନ୍ତୁ, ଆମର କାହାରି ଆପତ୍ତି ନାହିଁ। ଯେଉଁମାନେ ନୂଆ ଭୋଟର ତାଲିକାରେ ଆସିବା କଥା ତାକୁ ଦିଆଯାଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ ନାଁରେ ଯେଉଁ ଜେନ୍ୟୁଇନ୍ ଭୋଟରମାନଙ୍କୁ କଟାଯାଉଛି ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଆପଣ ନିର୍ବାଚନୀ ଲାଭ ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ। এটা କୋଉ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି। ସାଧୁ ସାବଧାନ। ତେଣୁ ଆମକୁ ଲାଗୁଛି ଏବଂ ଭାରତବାସୀଙ୍କୁ ଲାଗୁଛି ଯେ ସରକାରଙ୍କ ମାନସିକତା ସ୍ପଷ୍ଟ ନୁହେଁ। ଏ ବାବଦରେ ଆବିଳତା ରହିଛି, ସନ୍ଦେହ ରହିଛି, ଅନେକ ପ୍ରଶ୍ନବାଚୀ ରହିଛି। ଆଜି ଯଦି ଓଡ଼ିଶାରେ କାର୍ଯ୍ୟ ଆରମ୍ଭ ହଉ ହଉ କେତେ ଲକ୍ଷ ଭୋଟର ବାହାରି ଗଲେଣି, 9,80,000 ଭୋଟର ବାହାରି ଗଲେଣି। କୋଉ ପରିପ୍ରେକ୍ଷୀରେ ଏଟା ହେଲା? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି ଓଡ଼ିଶାରେ ରହିଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି। ଏ ସମସ୍ତେ କ'ଣ ବାଂଲାଦେଶରୁ ପାକିସ୍ତାନରୁ ଆସିଛନ୍ତି? ତେଣୁ ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ। ତେଣୁ ନିର୍ବାଚନ କମିଶନ ଆଉ ଥରେ ତା ଉପରେ ଚିନ୍ତା କରନ୍ତୁ ଏବଂ ସ୍ୱଚ୍ଛଳ ଭାବରେ ଏ କାର୍ଯ୍ୟଟି କରାଯାଉ। ଏଇଟା ଆମର ଅନୁରୋଧ। ଆଜ୍ଞା, ଦେଖାଯାଉ କ'ଣ ହେଉଛି। ଯେ ଦଳ ଏ ସମ୍ପର୍କ କିଛି ନିଷ୍ପତ୍ତି ନେଇନି, କିନ୍ତୁ ଏଇଟା କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ। ଏଇଟା ଭାରତର ଗଣତନ୍ତ୍ରର ପ୍ରଶ୍ନ, ଗଣତନ୍ତ୍ର ସୁରକ୍ଷାର ପ୍ରଶ୍ନ, ଭାରତବର୍ଷର ନାଗରିକମାନଙ୍କର ଭୋଟ ଅଧିକାରର ପ୍ରଶ୍ନ। ଏଇଟା ପ୍ରତ୍ୟେକ ଭୋଟର ଭୋଟ ଦେବାର ଅଧିକାରର ପ୍ରଶ୍ନ। ଏଇଟା କେବଳ ଗୋଟିଏ ଦଳର ପ୍ରଶ୍ନ ନୁହେଁ, ଏଇଟା ଗଣତନ୍ତ୍ରର ଭବିଷ୍ୟତର ପ୍ରଶ୍ନ। ଯଦି ଏଇ ପ୍ରକାର କାରସାଦି ଚାଲିବ ତାହେଲେ ବେଶୀ ଦୂର ନୁହେଁ, ବେଶୀ ଦିନ ନୁହେଁ, ଏ ଗଣତନ୍ତ୍ର ବିପଦାପନ୍ନ ହୋଇପଡ଼ିବ। ଦେଖନ୍ତୁ, ଏ ସବୁ ପ୍ରାୟୋଜିତ ଏବଂ ଆଗରୁ ଏ ଯୋଜନା ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ଯେଉଁ ମୁହୂର୍ତ୍ତରେ ପାର୍ଲାମେଣ୍ଟରେ ଫଲ୍ କରିଗଲା ଏଟା ସମ୍ବିଧାନ ସଂଶୋଧନ, ତାର 5 ମିନିଟ୍ ପରେ ପ୍ଲେକାର୍ଡ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବ୍ୟାନର ସବୁ ରେଡି ହେଇଗଲା, ତାର 5 ମିନିଟ୍ ଭିତରେ ବିକ୍ଷୋଭ କରିବା ପାଇଁ ଲୋକ ସବୁ ରେଡି ହେଇଗଲେ, ପାର୍ଲାମେଣ୍ଟ ପରିସରଠୁ ଆରମ୍ଭ କରି ରାସ୍ତାଘାଟ ପର୍ଯ୍ୟନ୍ତ। এটা ପୂର୍ବରୁ ସବୁ ନିୟୋଜିତ ହୋଇଥିଲା ଏବଂ ମହିଳା ସଂରକ୍ଷଣ ଆଳରେ ଭାରତବର୍ଷର ଏକତାକୁ ବିପଦ ସୃଷ୍ଟି କରାଯାଉଥିଲା। ଆପଣ ଡିଲିମିଟେସନ ଆଳରେ ଯେଉଁ ପ୍ରକାର ଭାବରେ ବିଭିନ୍ନ ରାଜ୍ୟର ସିଟ୍ ସଂଖ୍ୟାକୁ ଆନୁପାତିକ ଭାବରେ କମେଇ ଦିଆଯାଉଥିଲା ଏବଂ କେତେକ ନିର୍ଦ୍ଦିଷ୍ଟ ରାଜ୍ୟର ଅନୁପାତକୁ ସିଟ୍ ସଂଖ୍ୟାକୁ ପାର୍ଲାମେଣ୍ଟ ଏବଂ ବିଧାନସଭା ମାନଙ୍କରେ ବଢ଼େଇ ଦିଆଯାଉଥିଲା, এটা ଭାରତବର୍ଷର ଏକତା ପ୍ରତି ବିପଦ ସୃଷ୍ଟି କରିଥାନ୍ତା। ଦେଖନ୍ତୁ, ମୋତେ ଦୁଃଖର ସହିତ ଦେବାକୁ ପଡୁଛି ଯେ ଅନେକ ସମୟରେ ଭାରତବର୍ଷର ମିଡିଆ ମଧ୍ୟ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ପାଳନ କରୁନାହାନ୍ତି। ସତ୍ୟକୁ ପ୍ରକଟିତ କରିବାର ଯେଉଁ ଦାୟିତ୍ୱ, ସେ ଦାୟିତ୍ୱକୁ ସମସ୍ତଙ୍କୁ ନିର୍ବାହ କରିବାକୁ ପଡ଼ିବ। ମିଡିଆକୁ ନିର୍ବାହ କରିବାକୁ ପଡ଼ିବ, ରାଜନୈତିକ ଦଳମାନଙ୍କୁ ନିର୍ବାହ କରିବାକୁ ପଡ଼ିବ, ଅଣରାଜନୈତିକ ସଂଗଠନମାନଙ୍କୁ ମଧ୍ୟ ନିର୍ବାହ କରିବାକୁ ପଡ଼ିବ। ଆପଣ 2023 ମସିହାରେ ସର୍ବସମ୍ମତି କ୍ରମେ ସବୁ ଦଳର ସମର୍ଥନରେ ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହୋଇଥିଲା ମହିଳା ସଂରକ୍ଷଣକୁ ନେଇକରି। କୌଣସି ଗୋଟିଏ ବି ଦଳ ବି ଆପତ୍ତି କରିନଥିଲେ। କରିଥିଲା କି କିଏ? ସମସ୍ତେ ମହିଳା ସଂରକ୍ଷଣକୁ ଲାଗୁ କରିବା ପାଇଁ ସହମତି ହୋଇଥିଲେ ଏବଂ 2023 ମସିହାରେ ଯେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା, ଆପଣ 3 ବର୍ଷ କାଳ ତାର ନୋଟିଫିକେସନ ବି କଲେ ନାହିଁ। କୋଉ ମାନସିକତା ଆପଣଙ୍କର? ଏଇଟା ମହିଳା ସପକ୍ଷବାଦୀ ମାନସିକତା। ଏବଂ ଯେତେବେଳେ ଆପଣ ଡିଲିମିଟେସନ କରିବା କାର୍ଯ୍ୟ କଲେ ଅସାମ୍ବିଧାନିକ ଭାବରେ, ସେତେବେଳେ ଆପଣ ତାକୁ ସଂଲଗ୍ନ କରିଦେଲେ, ମିଶାଇଦେଲେ ଡିଲିମିଟେସନ ଏବଂ ମହିଳା ସଂରକ୍ଷଣ। ମହିଳା ସଂରକ୍ଷଣ ବିଲ୍ ତ 2023 ମସିହାରୁ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇସାରିଥିଲା। ଆପଣ ଯଦି ଏତେ ମହିଳା ସପକ୍ଷବାଦୀ, ତାର ନୋଟିଫିକେସନ କରିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗିଲା ଏବଂ ବର୍ତ୍ତମାନ ଡିଲିମିଟେସନ ସହିତ ଆପଣ ମହିଳା ସଂରକ୍ଷଣକୁ ସଂଯୋଗ କରିଦେଲେ ଅତି ଚତୁରତାର ସହିତ। ଏବଂ ଆଜି ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ମହିଳା ମହିଳା ମହିଳା। ମୋତେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ ଯେଉଁମାନେ 2023 ମସିହାରେ
ଯେତେବେଳେ ସମ୍ବିଧାନ ସଂଶୋଧନ ବିଲ୍ ଆସିଲା ମହିଳା ସଂରକ୍ଷଣ ନେଇକରି କିଏ ତାକୁ ବିରୋଧ କରିଥିଲା? ବିଜୁ ଜନତା ଦଳ ବିରୋଧ କରିଥିଲା, ସମାଜବାଦୀ ପାର୍ଟି ବିରୋଧ କରିଥିଲା, କଂଗ୍ରେସ ଦଳ ବିରୋଧ କରିଥିଲା, କୋଉ ରାଜନୈତିକ ଦଳ ବିରୋଧ କରିଥିଲେ? ଏବଂ ଯଦି ବିଜୁ ଜନତା ଦଳ କଥା କହିବେ, ଭାରତ ବର୍ଷରେ ବିଜୁ ଜନତା ଦଳ ହେଉଛି ବା ଜନତା ଦଳ ହେଉଛି ଓଡ଼ିଶାରେ ପ୍ରଥମ ଦଳ ଏବଂ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ନେତା ଯେ କି ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳା ସଂରକ୍ଷଣକୁ ଲାଗୁ କରିଥିଲେ। ଯେତେବେଳେ ବିଜୁ ପଟ୍ଟନାୟକ 1990 ରୁ 1995 ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମହିଳା ମାନଙ୍କର ସଂରକ୍ଷଣକୁ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଏବଂ ତ୍ରିସ୍ତରୀୟ ନିର୍ବାଚନ ବ୍ୟବସ୍ଥାରେ ବିଜୁ ପଟ୍ଟନାୟକ ହିଁ ଲାଗୁ କରିଥିଲେ ଫାଷ୍ଟ ଲୋକ। ସେତେବେଳକୁ 73-74ତମ ସମ୍ବିଧାନ ସଂଶୋଧନ ବି ହେଇନଥିଲା। ତାର ପୂର୍ବରୁ ଓଡ଼ିଶାରେ ସେ ବ୍ୟବସ୍ଥାକୁ ବିଜୁ ପଟ୍ଟନାୟକ ଲାଗୁ କରିଥିଲେ। ତେଣୁ ବିଜୁ ଜନତା ଦଳ ମହିଳା ସପକ୍ଷବାଦୀ ଦଳ ନା ମହିଳା ବିରୋଧୀ ଦଳ? ଏବଂ ଯେଉଁମାନେ 2023 ମସିହାର ସମ୍ବିଧାନ ସଂଶୋଧନ ବିଲ୍ର ନୋଟିଫିକେସନ କରିବା ପାଇଁ 3 ବର୍ଷ ନେଲେ ଭାରତୀୟ ଜନତା ପାର୍ଟିର ସରକାର, ସେମାନେ ମହିଳା ସପକ୍ଷବାଦୀ ହେଇଗଲେ। ତେଣୁ ଆଜି ମହିଳାଙ୍କ ନାଁରେ ଏ ଦେଶରେ ଗୋଟେ ମିଥ୍ୟା ପ୍ରଚାର କରାଯାଉଛି ଏବଂ ବାହାବା ନେବା ପାଇଁ ଚେଷ୍ଟା କରାଯାଉଛି, ରାଜନୈତିକ ଲାଭ ନେବା ପାଇଁ ଉଦ୍ଦେଶ୍ୟରେ ମିଛ ପ୍ରଚାର କରାଯାଉଛି। ଆମେ ସମସ୍ତେ ମହିଳା ସପକ୍ଷବାଦୀ, ଆମେ ଚାହୁଁ ମହିଳାମାନଙ୍କର ଅଂଶ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରଥମ ଧାଡ଼ିରେ ରହୁ, ତାକୁ କେହି ବିରୋଧ କରୁନାହାନ୍ତି। କିନ୍ତୁ ମହିଳାଙ୍କ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ନିର୍ବାଚନ ବୈତରଣୀ ପାଇଁ ଆମେ ଚେଷ୍ଟା କରୁଛୁ, ସେଟାକୁ ଆମେ ନିନ୍ଦା କରୁଛୁ। ଆମର କାର୍ଯ୍ୟକ୍ରମ ତ ମୂଳରୁ ଅଛି। ମହିଳା ଜାଗରଣର କାର୍ଯ୍ୟକ୍ରମ ଆମେ ସବୁବେଳେ ଗ୍ରହଣ କରିଛୁ। ମୁଁ କହିଲି ପରା, ବିଜୁ ଜନତା ଦଳ ସମୟରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ପ୍ରଥମ ରାଜ୍ୟ ଭାରତ ବର୍ଷରେ ଯେଉଁମାନେ ପଞ୍ଚାୟती ରାଜ ବ୍ୟବସ୍ଥାରେ ତ୍ରିସ୍ତରୀୟ ପଞ୍ଚାୟती ରାଜ ବ୍ୟବସ୍ଥାରେ ଆମେ ମହିଳା ସଂରକ୍ଷଣକୁ ଲାଗୁ କରିଥିଲୁ। ସେତେବେଳେ ଲୋକ କହନ୍ତି ଯେ ଯାହା ପଶ୍ଚିମବଙ୍ଗ ଆଗେ ଭାଗେ ଭାରତ ପରେ ଭାବେ, କିନ୍ତୁ ମହିଳା ସଂରକ୍ଷଣ ଦିଗରେ ଯାହା ଓଡ଼ିଶା ପ୍ରଥମେ ଭାବିଲା ଭାରତ ପରେ ଭାବିଲା। ଏବଂ ସେତେବେଳେ 73rd ଏବଂ 74th କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇନଥିଲା, ତା ପୂର୍ବରୁ ଓଡ଼ିଶାରେ ସେ ବ୍ୟବସ୍ଥାକୁ ଆମେ ଲାଗୁ କରୁଥିଲୁ। ଏବଂ ତମେ ଆମକୁ ଶିକ୍ଷା ଦଉଛ ମହିଳା ସଂରକ୍ଷଣ ବିଷୟରେ। ତେଣୁ ଏଇଟା ମହିଳାମାନଙ୍କ ପ୍ରତି ଆଜି ଭାରତୀୟ ଜନତା ପାର୍ଟି जो महिला संरक्षण बिल को डिलिमिटेशन बिल सहित संपृक्त करी जो आनिले संविधान संशोधन प्रस्ताव सेटा महिला मान प्रति विश्वासघातकता करागला। देखंतु मु पुणी थे रिपीट करुच्ची जे लोकन को वार्ता देवाई मीडिया हूँ सबुठ बड़ माध्यम एवं मीडिया मानकर मध्य बहुत बड़ कर्तव्य अच्छी भारतर गणतंत्र को रक्षा करने, भारतर महिला मानकर स्वाधीनता को एवं अधिकार को रक्षा करने, द्वितीय राजनीतिक दल मानकर कर्तव्य अच्छी, तृतीय जनसाधारण भी कर्तव्य अच्छी। एक राजनीतिक दल हिसाब से विजु जनता दलर गृहीत नीति और निष्पत्ति होची महिला संरक्षण एवं से जनजागरण आम सृष्टि करुचु, आगामी दिन में करूँ।